ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କ'ଣ ରହିଛି ଖୁସିର ଖବର। ଦର୍ଶକ ବନ୍ଧୁ, ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଖୁସିର ଖବର। ଏସ୍ଏଚ୍ଜି ମହିଳାଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା, ସାମିଲ ହେବାକୁ କରନ୍ତୁ ଏହି କାମ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ ରହିଛି ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗ୍ରୁପ୍ର ଲୋନ୍। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏହି ସ୍କିମ୍ଟି କ'ଣ ଓ ଏବଂ ଏହି ସ୍କିମ୍ଟି କେବେ ଲାଗୁ ହେଉଛି। ତେବେ ଦର୍ଶକ ବନ୍ଧୁ, ମହିଳା ପାଇଁ ସରକାର ନୂଆ ଯୋଜନା ସବୁବେଳେ ଆଣନ୍ତି। ତେବେ ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ନୂତନ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହି ପୋଷ୍ଟରେ ଆପଣଙ୍କ ସାମ୍ନାରେ ରହିଛି, ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ସରକାର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରିଛନ୍ତି ସରକାର। ଏଭଳି କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ଅନେକ ମହିଳାଙ୍କୁ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରିଛନ୍ତି ବୋଲି ଏହି ପୋଷ୍ଟରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଆଗକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସରକାରଙ୍କ ପଦକ୍ଷେପ। ତେବେ ଏହି ପୋଷ୍ଟରେ ଦର୍ଶକ ବନ୍ଧୁ ରହିଛି, ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବା ସରକାର। ତେଲେଙ୍ଗାନା ସରକାର ପଞ୍ଚାୟତିରାଜ ବିଭାଗକୁ ଏହା ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛି। ରାଜ୍ୟର ସମସ୍ତ ପୋଲିସ ୟୁନିଫର୍ମ ପୋଷାକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ଦିଆଯାଉଛି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବେ ଖୁସି ଖବର ଯେ ରାଜ୍ୟର ସମ୍ପୂର୍ଣ୍ଣ ପୋଲିସ ୟୁନିଫର୍ମକୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସିଲାଇ କରିବେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ତେବେ ଏହା ତ ବହୁତ ବଡ଼ ଖୁସି ଖବର। ତେବେ ସିଲାଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ତେବେ ସ୍ୱୟଂ ସହାୟତା ଗୋଷ୍ଠୀରେ କିପରି ସିଲେଇ କରିବେ, କିପରି ଲୁଗା ବୁଣିବେ, ସେ ବିଷୟରେ ଟ୍ରେନିଂ ଦିଆଯିବ ବୋଲି ଏହି ପୋଷ୍ଟ ମାଧ୍ୟମରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟ। ଦର୍ଶକ ବନ୍ଧୁ, ଏହା ଛଡ଼ା ସରକାର 500 ଟଙ୍କା ସବସିଡ଼ିରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ମହିଳା ସମୁଦାୟ ବିଶେଷ ଭାବରେ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଆଇଟିସି ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ସେବା ଯୋଗାଇ ଦିଆଯାଇଛନ୍ତି। ଏହାପରେ ରେବନ୍ତ ସରକାର 500 ଟଙ୍କା ସବସିଡ଼ି ଗ୍ୟାସ୍ ସିଲିଣ୍ଡର ଓ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏହି ପୋଷ୍ଟରେ ଆପଣ ଦେଖିପାରିଲେ କି ସରକାର 500 ଟଙ୍କା ଗ୍ୟାସ୍କୁ କମାଇବାକୁ ଯୋଜନା କରୁଛନ୍ତି ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ପରବର୍ତ୍ତୀ ପୋଷ୍ଟରେ ଲେଖାଯାଇଛି ଯେ ନିର୍ବାଚନ ସମୟରେ ହିଁ ମାଗଣା ଯୋଜନା ନେଇ ଘୋଷଣା କଲେ ରେବନ୍ତ ରେଡ୍ଡି। ଏହାପରେ ସର୍ବପ୍ରଥମେ ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେଇଛନ୍ତି। ଏହାପରେ ଖୁବ୍ ଶୀଘ୍ର ମାଗଣା ବିଜୁଳି ସ୍କିମ୍ ମଧ୍ୟ ଆରମ୍ଭ ହୋଇଛି। ମହିଳାମାନଙ୍କୁ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ହେବାକୁ ଆହ୍ୱାନ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ହେଉଛି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଏହି ଘଟଣାଟି ଘଟିଛି ବୋଲି ଏହି ପୋଷ୍ଟରେ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛନ୍ତି। ବିଜୁଳି ବି ସ୍କିମ୍ ବି ମାଗଣା ମିଳିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ପରବର୍ତ୍ତୀ ପୋଷ୍ଟଟି ଆପଣମାନଙ୍କ ପାଖରେ ମୁଁ ଦେଖାଇବାକୁ ଯାଉଛି। ତା ପୂର୍ବରୁ ଦର୍ଶକ ବନ୍ଧୁ, କହି ରଖୁଛି, ଭିଡ଼ିଓଟିକି ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁସିର ଖବର ଆସିଛି ଏସ୍ଏଚ୍ଜି ଗ୍ରୁପ୍ ପାଇଁ। ଏହି କାର୍ଯ୍ୟକ୍ରମରେ ୟୁନିଫର୍ମ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ପୋଲିସ ଟ୍ରାଫିକ୍ ୟୁନିଫର୍ମ ସିଲେଇ କାମ ଏହି ସ୍ୱୟଂ ସହାୟକ ସଦସ୍ୟଙ୍କୁ ଦିଆଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବେ ଖୁସି ଖବର। ପୋଷ୍ଟଟି ଆପଣ ସମ୍ପୂର୍ଣ୍ଣ ବି ପଢ଼ନ୍ତୁ।